ରୁଚୁ ନ ରୁଚୁ ଖାଉଥା ଗୀତା, ବୁଝୁ ନ ବୁଝୁ ପଢ଼ୁଥା ଗୀତା। ଏଇଟା ତ ଆମେ ଚାଟଶାଳୀରେ ପଢ଼ିଛେ। ସମସ୍ତେ ଜାଣିଛନ୍ତି କଲରାଟା ଆମ ଦେହ ପାଇଁ କେତେ ଭଲ, କିନ୍ତୁ କଲରା ପିତା ବୋଲି ଛୁଆମାନେ ଜମା ଖାଆନ୍ତିନି ତାକୁ। ତ ମୁଁ କଲରାଟାକୁ ଆଜି ଏମିତି ବନେଇଛି ଯେଉଁଟାକି ପିଲା ବଡ଼ ସମସ୍ତେ ଖାଇବେ। ମୁଁ କଲରାଟାକୁ କାଟିକି ତାକୁ ଧୋଇକି ଏମିତି ଚେକି ଚେକି କରିକି କାଟି ଦେଇଛି। ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ଟିକେ 15 ମିନିଟ୍ ଛାଡ଼ି ଦେଇଛି। 15 ମିନିଟ୍ ଗୋଳେଇକି ଛାଡ଼ିଦେଲା ପରେ ତାର ପିତା ଅଂଶଟା ଟିକେ ବାହାରିଯାଏ। ସେଇ ପାଣିଟାକୁ ଲିଗାଡ଼ି ଦେଇକି ସେଥିରେ ମୁଁ ମସଲା ମସଲି ସବୁ ଦେଇଦେଇଛି। ଟିକେ ବେସନ, ଟିକେ କର୍ଣ୍ଣଫ୍ଲୋର୍, ଆଉ ଟିକେ କର୍ଣ୍ଣଫ୍ଲୋର୍ ୟା ଫିର୍ ଚାଉଳ ଗୁଣ୍ଡ, ମୁଁ ଆଉ ଟିକେ ସୁଜି ଦେଇଦେଇଛି କ୍ରିସ୍ପି ଆସିବା ପାଇଁ। ସେଥିରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ ଆଉ ଆମର ଟିକେ ଚାଟ୍ ମସଲା ଦେଇଛି। ଲୁଣ ତ ଆଗରୁ ପଡ଼ିଥିଲା। ତାକୁ ତେଲ ଗରମ କରିକି ଏମିତି ଛାଣି ଦେଇଛି। ତାକୁ ଏପଟ ସେପଟ କରିକି ଛାଣି ଦେଇଛି। ଏ କଲରା ଚିପ୍ସଟା ବହୁତ ଟେଷ୍ଟି ଲାଗେ, ପିଲାମାନେ ବି ଖାଇବାକୁ ପସନ୍ଦ କରନ୍ତି। କଲରାଟା ଆମ ଦେହ ପାଇଁ ବହୁତ ଭଲ। ଆମ ବ୍ଲଡ଼ ପ୍ରେସରରେ ସୁଗର ଲେଭେଲ୍ କମ୍ କରିଥାଏ, କୋଲେଷ୍ଟ୍ରଲ୍ ଘଟାଇ